ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚେଇଛି ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଥିବା ପାର୍କରେ। ଦେଖିପାରୁଥିବେ, ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡ, ୟା ଫ୍ରଣ୍ଟରେ ହେଲା ପାର୍କ। ତ ଆମେ ମାନେ ଆସି ପହଞ୍ଚେଇଛୁ। ଆପଣ ମାନଙ୍କୁ ଭିଜିଟ କରି ଦେଖେଇବା ପାଇଁ ଚାହୁଁଛି କି ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ଥିବା ପାର୍କରେ କଣ ସବୁ ଅଛି, କେମିତି ଆମେ ଏନ୍ଜୟ କରୁଛୁ। Let's go. ଦେଖନ୍ତୁ ସାଙ୍ଗମାନେ, ତ ମୁଁ ସାଇକେଲିଂ କରିକି ଆସିଲା ବେଳକୁ ମତେ ଏତେ ଜୋର ଶୋଷ ଲାଗିଲା ନା, ପାଣି ବୋଟଲ କିଣିକି ପିଇବାକୁ ପଡିଲା ତ। ତାପରେ ଆମେ ମାନେ ଚାଲିଲୁ ଟିକେଟ କାଟିବା ପାଇଁ। ଟିକେଟ କାଟିଲୁ ପଇସା ଦେଇ ଦେଇକି, ତିନି ଜଣଙ୍କର ତିନିଟା ଟିକେଟ। ତାପରେ ମୁଁ କହିଲି, ଚାଲ ଟିଙ୍ଗ ଟିଙ୍ଗ ମାରିକି ବୁଲି ଆସିବା, କଣ ସବୁ ଅଛି ଦେଖିବା। ମୋ ଭଉଣୀକି ଠେଲି ପେଲିକି ନେଇକି ପଳେଇଗଲି। ତାପରେ ଇଏ ଦେଖିପାରୁଥିବେ ଆମର ଏଣ୍ଟ୍ରି ପଏଣ୍ଟ। ମୁଁ ଏମିତି ଦେଖଉଛି କି ଆମେ ଆଗେ ଏଠିକି ଯିବା, ସେଠିକି ଯିବା। ତ ମୋର ଯୋଉ ଖୁସି, ଡିଙ୍ଗ ଡିଙ୍ଗ। ତ ମୁଁ ମୋ ଭଉଣୀ ଚାଲିଲୁ। ହଁ, ଆଉ ଗୋଟେ ସରପ୍ରାଇଜ ପର୍ସନ ଅଛି। ଏବେ ଆମେ ପହଞ୍ଚିଗଲୁ। ଆମେ ଏବେ ପାର୍କ ଭିତରେ ଛୋଟ ଛୁଆ ଦି ଜଣ ବସି ଖେଳୁଛନ୍ତି ଆଉ ମୁଁ ବି ତାଙ୍କ ମାନଙ୍କ ସାଙ୍ଗରେ ମିଶି ଯାଇଛି, କାରଣ ମୁଁ ବି ଗୋଟେ ଛୋଟ ଛୁଆ ନା। ଆଉ ଇଲୋ ବୋପାଲୋ, ଆମ ଗୁଡି କହୁଛି, ମାନେ ଇଏ ମୋ ମାଉସୀ ଝିଅ, ଇଏ କହୁଛି କି ମୋ ଫଟୋ ଆଣିବୁନି। ମୁଁ କହିଲି, ହଉ ଠିକ ଅଛି, ବ୍ୟାକ୍ ସାଇଡ ରୁ ଆଣିମି। ଆଉ ତୁ କିନ୍ତୁ ମୋ ବ୍ଲଗ ଭିତରେ ନ ଆସିଲେ ଆଉ ହବ? ତାପରେ ଇଏ ସବୁ ସିନେରୀ। ସିନେରୀ ଦେଖେଇ ସାରିଲା ପରେ ଆମେ ଏବେ ତିନି ଜଣ କହିଲୁ କି ତିନି ଜଣ ପାଦ ପକେଇକି ସେମ ସେମ ଚାଲିବା। ତ ଇଏ ଛୋଟ ଛୁଆଙ୍କ ମଝିରେ ମୁଁ ଯେହେତୁ ଛୋଟ ଛୁଆ ହେଇଯାଇଥିଲି, ଆମର ପାଦ ପଡିଲାନି। ସେଥିପାଇଁ ଆମେ କହିଲୁ ଯା ଚଳେଇଦବା, ଜଷ୍ଟ ଆଡଜଷ୍ଟ। ଆଉ ସେମିତି କ୍ୟାମେରା ଫ୍ୟାମେରା ବୁଲେଇ ବାଲେଇ ଦେଖେଇଲି। ଏ ସବୁ ବଢିଆ ସୁନ୍ଦର ଗାର୍ଡେନିଂ ହେଇଛି, ଏ ସବୁ ଦେଖିପାରୁଥିବେ। ଏଠି ଲବବାର ଦିଟା ବସିଛନ୍ତି। ଲୋ ବାପ, ଏଇ ତ ହେଲା ପାର୍କ ର ମେନ୍ ଭ୍ୟୁ ଆଉ ଏଇଆକୁ ସବୁ ଦେଖିବାକୁ ଆମେ ଆସିଛୁ। ଆଉ ତାପରେ ଆମେ ମାନେ ସୁନ ଗାଡିରେ ଆସିଲୁ ପାର୍କ। ତାପରେ ଆମ ଛୁଆ ଝିଅ କହୁଛି କି ଏବେ ପେଟ୍ରୋଲ ରେଟ୍ ଯୋଉ ହେଲାଣି, ଆଉ ଆମର ତ ହେଲା ସୁନ ଗାଡି ସାଥୀ। ଆଉ ମୁଁ କହିଲି, ଆବସଲ୍ୟୁଟଲି ରାଇଟ। ତାପରେ ମୁଁ ଧରିକି ଗଛକୁ ଧରି ଦିଟା ଫଟୋ, ସେଠି ବୁଲି ଆସିଲି, ଦୌଡି ଆସିଲି, ଚାଲି ଆସିଲି। ତାପରେ ଆମର ଏନ୍ଜୟମେଣ୍ଟ ଚାଲିଲା। ତାପରେ ମୁଁ କହୁଛି କି ସନ୍ଧ୍ୟା ହେଇଗଲାଣି, ଟିକେ କ୍ୟାମେରା ଏପଟକୁ ବୁଲା, ମୋ ଫ୍ରେଣ୍ଡ ମାନଙ୍କୁ ସବୁ ଦେଖାଏ କି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେଡେ ବଡ ଜିରାଫଟେ। ଓ ଭାଇ, ମୁଁ ବି ତା ଭଳିଆ ଟିକେ ହବା ପାଇଁ ଚାହେଁ, କିନ୍ତୁ ମୁଁ ଡେଙ୍ଗା ହେଇପାରିଲିନି। ଆଉ ମୁଁ କହୁଛି କି ଜିରାଫ ଉପରେ ବସିବି। ମୋ ଭଉଣୀ କହୁଛି, ସିଏ ବହୁତ ତୁ ବସିଲେ ଆଉ ସେ ରହିବ? ମୁଁ କହିଲି, ହଉ, ମୁଁ କଣ ଏତେ ମୋଟା? ଲାଷ୍ଟ କୁ ସେ ହଂସ ଧରିଲି। ହଂସକୁ କହିଲି, ମୁଁ ଏଇ ହଂସ ପାଖରେ ଆସିବା ଭିଡିଓ କରିଥିଲି। ଏଇ ହଂସ ଏଇ, ମୁଁ କଣ ସୁନ୍ଦରୀ ନୁହେଁ? ତୁ ଧଳା, ମୁଁ କଳା। ତାପରେ ଟିକେ ଏନ୍ଜୟମେଣ୍ଟ ଚାଲିଲା। ତାପରେ ଟିକେ ଦୋଳି ଖେଳିଦେଲି ମୁଁ ଆଉ ମୋ ଦିଟା ମାଙ୍କିଡି ଚେପିଡି ଭଉଣୀ। ମୋ ଭଉଣୀ ଆସିକି ମତେ କହୁଛି, ଚାଲ ବୁଲିବା ପାଇଁ ଯିବା। କୁଆଡେ ଯିବୁ? ଭଦ୍ରକ। ପେଟ୍ରୋଲ ନାହିଁ ଟାଙ୍କି। ପେଟ୍ରୋଲ ରେଟ୍ ଆସିକି ଯେମିତି ହେଲାଣି, ପେଟ୍ରୋଲ ମିଳୁନାହିଁ, ଟାଙ୍କି ଲାଇନ୍ ବସି ବୁଲିତେ ଯିବା ପାଇଁ ମନ ଅଛି। ଟେନସନ ନେନା, ଆମର ଗୋଟେ ସାଥୀ ଅଛି ଆଜି। କଣ କୁଆଡେ ନେଇକି ଆସିବ? ତ ସଲ୍ୟୁସନ ଅଛି ଏଇଟା, ଆମ ସୁନୁ ଗାଡ଼ିରେ ଯିବା। ପେଟ୍ରୋଲ ସମସ୍ୟା ଯାହା ହେଲାଣି, ଆମେ ଆମ ସୁନୁ ଗାଡ଼ି ଅଛି ତ ଯିବା ପାଇଁ। କି ସନ୍ଧ୍ୟା 6ଟା ହେଇଗଲାଣି। ତ ଆମେ ମାନେ ଆସିଲୁ, ପାର୍କରୁ ବୁଲି ଆସିଲୁ। ତାପରେ ସାଇକେଲ ସେପଟରେ ଆମ ଫ୍ୟାସନ ପ୍ରିନ୍ସେସ ମିକୁନୁ ଚଲଉଛି। ତ ମୁଁ ଛୋଟ ଛୁଆ ଭଳିଆ ବସି ଯାଇକି ବ୍ଲଗ ଗୋଟେ ବନେଇଦେଲି। ମତେ କହୁଛି, ହଁ, ତୋ ଭଳିଆ ମୋଟିକି ମୁଁ ଟାଣି ପାରୁନି। ମୁଁ କହିଲି, ହଁ, ମୁଁ କଣ ମୋଟି? ମୁଁ ମୋଟି ହେଲେ କଣ ଭଲ ଦେଖା ହଉନି? ତ ଇଏ ଆମ କଲେଜ ରୋଡ। ତାପରେ ଇସ୍କନ ଆସିଗଲୁ। ଆମେ କହିଲୁ ଠାକୁରଙ୍କୁ ଦର୍ଶନ ନ କଲେ କଣ ହବ? ଗଲୁ ଇସ୍କନ। ବାପରେ, ଏଇଟା ସତ କଥା, ଠାକୁରଙ୍କ ଦର୍ଶନ ଆଉ ସନ୍ଧ୍ୟା ଆଳତି ଦେଖିବା ପାଇଁ ଦେଖିଲେ ମନ ହିଁ ଶାନ୍ତି ହେଇଯାଏ। ଯେତେବେଳେ ଆପଣଙ୍କୁ ଭଲ ଲାଗୁନି, ତ ଇସ୍କନ ଟିକେ ଆସନ୍ତୁ, ବୁଲିଯିବେ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ତାପରେ ସନ୍ଧ୍ୟା ଆରତି ଆମେ ଦେଖିଲୁ। ଆରତି ପାଇ ସାରିଲା ପରେ ଆମେ ମାନେ ବାହାରି ଆସିଲୁ ବୁଲି, ଭୋଗ ପ୍ରସାଦ ଖାଇକି ବାହାରି ଆସିଲୁ। ତାପରେ ଆମେ ମାନେ ଆସିକି ବୁଲାବୁଲି କରିକି ଫିର ବେକ୍ କଲୁ। ରାତି 9ଟା ବାଜିଲା। ତ ଆପଣ ମାନଙ୍କୁ ଆମ ଏନ୍ଜୟମେଣ୍ଟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। Yeah.